କଳାକାରଙ୍କ କଳି ଥମିବାର ନାଁ ଧରିନି, ଯାହାକୁ ଆନ୍ଦୋଳନ ନେଇ ଧମକ ଦେଇଛି ବିଜେପି। ସେହିପରି ଅଭିନେତା ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଛନ୍ତି ଓଡ଼ିଶାର ଲୋକପ୍ରିୟ ହାସ୍ୟ ଅଭିନେତା ଜୋଜୋ। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କୁ କାମ ନ ମିଳେ କି ଇଣ୍ଡଷ୍ଟ୍ରି ତାଙ୍କୁ ବ୍ୟାନ୍ କରେ, ସେ ପଶ୍ଚିମ ଓଡ଼ିଶା ଅଲଗା ଫିଲ୍ମ ଇଣ୍ଡଷ୍ଟ୍ରି ଆରମ୍ଭ କରିବେ ବୋଲି କହିଛନ୍ତି। ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଥିଲେ। ମଣ୍ଟୁ ଭାଇ, ଯଦି ସମ୍ବଲପୁରିଆ ରକ ଟିକେ ବି ଥିବା ନାଇଁ କା, ବେଲେ ତମେ ବି ଇତା ଜିତୁରାଉ ଭାଇନାଙ୍କର ତାଙ୍କର ପୋଷ୍ଟକେ ଦେଖ। ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶା ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ତ ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଚୁରିଆ ଭାଇ, ତମର ଦେହ ଯଦି ରଖ ତୁଛେ ସମ୍ବଲପୁରୀ ରକ, ଆମର ଇ ମା ମାଟିର ରକ ଯଦି ଅଛେ, ତ ଗୋଟେ ବି ଓଡ଼ିଆ ଗୀତ ଏଇ ଭିତରେ ନାଇଁ ଗାଇବାର କଥା। ଜବ ତକ୍ ସେ କହିଛନ୍ କି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି, ଫାଇନାଲ ହେଲା ପରେ ନୋ ଡାଉଟ ତମେ ବି କର, ଆମେ ବି କର୍ମା, ମନୋଜ ମିଶ୍ର ବି କରୁନ୍, ଚାଣ କରୁ, ବଟ କାଣା ଫାଇନାଲ ହଉଛେ ସେ ଡିସିଜନ ପରେ। ଏଛେନ୍ ନାହିଁ, ଏଛେନ୍ ବିଲକୁଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।